ଆମର ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ ସାଧାରଣତନ୍ତ୍ର ଦିବସର ମୂଳରେ ଆମର ସ୍ୱାଧୀନତର ଭାରତ ସମ୍ବିଧାନର ଶାସନ ପ୍ରତିଷ୍ଠା ହେଲା ସମ୍ବିଧାନ ମାନେ ଆମେ ଆମ ଦେଶର ଲୋକମାନେ ଆମ ଦେଶକୁ କେମିତି ଚଲେଇବୁ ତା'ର ଖସଡ଼ା ତିଆରି କଲୁ ତା ମାନେ ହେଉଛି ଆମେ ଗଣତନ୍ତ୍ରକୁ ଚଏସ୍ କଲୁ ଆଉ ଆମ ସମ୍ବିଧାନକୁ ଆମେ ତିଆରି କଲୁ ଯେତେବେଳେ ବ୍ରିଟିଶ୍ର ଶାସନ ଥିଲା ବିଦେଶୀ ଆମକୁ ଶାସନ କରୁଥିଲା ଆମ ଶାସନ ପ୍ରଣାଳୀ କେମିତି ଚାଲିବ ଆମେ କେମିତି ଶାସନ ହେବୁ ଆମର ରାଷ୍ଟ୍ର ମୁଖ୍ୟ କେମିତି ହେବ ଆମର ବ୍ୟବସ୍ଥା କ'ଣ ହେବ ତାକୁ ଆମେ ଭାରତୀୟମାନେ ସମ୍ବିଧାନ ମାଧ୍ୟମରେ ଲେଖିଲୁ ଆମ ସମ୍ବିଧାନର ମୁଖ୍ୟବନ୍ଧର ପ୍ରଥମ କଥା ହେଲା ୱି ଦ ପିପୁଲ୍ ଅଫ୍ ଇଣ୍ଡିଆ ସଲେମ୍ ରିଜର୍ଭ ଟୁ କନଷ୍ଟିଚ୍ୟୁଟ୍ ଇଣ୍ଡିଆ ଇନ୍ ଟୁ ତାପରେ ଯାହା ବିଷୟ ରହିଲା ଆମେ ଭାରତୀୟମାନେ ଆମେ ଆମି ସମ୍ବିଧାନକୁ ତିଆରି କଲୁ ଆଉ ଆଣ୍ଡ ଆର ଶେଷ ଶବ୍ଦ ହେଲା ଆଣ୍ଡ ଟୁ ଗିଭ୍ ଆୱାରସେଲଭସ୍ ଦି କନଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ତା ମାନେ ହେଉଛି ଆମେ ତିଆରି କଲୁ ଆଉ ଆମେ ଆମ ସମ୍ବିଧାନକୁ ଆମକୁ ଅର୍ପଣ କଲୁ ଆମର ଗଣତନ୍ତ୍ର ଏଇଥିପାଇଁ ସ୍ୱାଧୀନତା ସଂଗ୍ରାମ କରିକି ଆମେ ପାଇଲୁ আমে আম নাওৰী হ'ব আম শাসন আমি চলাইবু আম ব কেমি হ'ব আমাৰ বিদেশ নীতি কণ হ'ব আমাৰ সুৰক্ষা ব্যৱস্থা কণ হ'ব তাৰ অধিকাৰ বিদেশী শাসন পাখে নুহে ভাৰত পাখে ৰজি ভাৰত বিশ্বৰ বৰ অৰ্থনীতি হৈছি আমে স্বাধীনতাৰ অমৃত কালৰে প্ৰৱেশ কৰিছে পঁচতরি বর্ষ অতিক্রান্ত করি আচিশ বর্ষ রহলা শহে বর্ষ হওয়াপ্রাই আসি নয় ভারতর চিন্তা করুচে নারত নূয় ওড়শা বিনা সম্ভব নুহে আজ ওড়শার যুব ওড়শার প্রতিনিধি ভাবলে এটি অর্গসরে যে কাম করছেন নিশ্চিত ভাবে কম বয়সর লোক মানে অনেক আমি নূয়া সংস্থা আমার সাগে কাম করম নয় ওশার প্রতিনিধি ভাবলে ডক্টর ভাগ্যশ্রী আমি উপস্থিত অনেক বহু সময় আমার সাগরে রহতি নশার প্রতিনিধি ভাবে সে বিদেশের অম কথা কহাপা নিশ্চিত ভাব আজ যেতবে আমি সাধারণতন্ত্র দিবস পাাল করুচে গণমাধ্যম ভাবে আমার দায়িত্ব হচ্ছে সাধারণ লোকর কথা বড় স্বর দেওয়া গণতন্ত্রর মানে হচ্ছে ସାଧାରଣ ଜନତାର ସ୍ୱର ସେତିକି ଗୁରୁତ୍ୱ ରଖେ ସମାଜର ସବୁଠୁ ଉଚ୍ଚବର୍ଗର ଥିବା ଲୋକର ଯେତିକି ଯେତେବେଳେ ଆଜି ସାରା ଦେଶରେ ଗରିବ କଲ୍ୟାଣର କଥା ଆସୁଛି ଯେତେବେଳେ ସାଧାରଣ ଲୋକକୁ ଗୁରୁତ୍ୱ ଦେବାର କଥା ଆସୁଛି ଯେତେବେଳେ ପଦ୍ମ ପୁରସ୍କାର ମିଳୁଛି ତାକୁ ପିପୁଲସ୍ ପଦ୍ମ କୁହାଯାଉଛି ଧଳା ଧୋବୋଧବଳିଆ ଲୋକମାନେ ନୁହନ୍ତି ସମାଜରେ ଏହି ଲୋକମାନଙ୍କୁ ସ୍ୱୀକୃତି ମିଳୁଛି ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରି ସମାଜ ଆଉ ଦେଶ ପାଇଁ କାମ କରିଛନ୍ତି ଯେତେବେଳେ ଆମେ ସ୍ୱାଧୀନତାର ଅମୃତକାଳରେ ପ୍ରବେଶ କରିଛୁ ଓଡ଼ିଶା ଭାବରେ ଓଡ଼ିଶା ଆଜି ଯାହା ଚିନ୍ତା କରେ ଦେଶ କାଲି ତାହା ଚିନ୍ତା କରେ ଏଇଥିପାଇଁ ଦୃଢ଼ତାର ସହିତ ମୁଁ କହୁଛି ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ଭାବରେ ସ୍ୱାଧୀନତା ପୂର୍ବରୁ ଉଣେଇଶହ ଛତିଶ ମସିହାରେ ତିଆରି ହେଲା ଆଉ ସ୍ୱାଧୀନୋତ୍ତର ଭାରତର ରାଜ୍ୟ ଗଠନର ଆଧାର ହେଲା ଭାଷା ଯେତେବେଳେ ଓଡ଼ିଶା ସ୍ୱାଧୀନତା ସଂଗ୍ରାମ ଦେଶରେ ଚାଲିଥିଲା ସ୍ୱାଧୀନତା ସଂଗ୍ରାମ ତ ଲଢ଼ୁଥିଲା ତା ସାଙ୍ଗରେ ନିଜର ଆଇଡ଼େଣ୍ଟି ପାଇଁ ଭାଷା ଆଧାରିତ ପରିଚୟ ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ପାଇଁ ଲଢ଼େଇ ବି କରୁଥିଲା ଆଜି ଦିନରେ ଆମେ ଯେଉଁମାନେ ଏଠି ଅଛେ ଓଡ଼ିଆମାନେ ଆମର ଦେଶ ତ ପ୍ରଥମ କିନ୍ତୁ ଆମ ଦେଶ ସହିତ ଆମର ଓଡ଼ିଆ ଆଞ୍ଚଳିକ ବାଦ ଓଡ଼ିଆ ପରିଚୟ ଓଡ଼ିଆ ଅସ୍ମିତା ତାକୁ ଧରିକି ଆମର ପୂର୍ବଶ୍ୱରୀମାନେ ଭାରତର ସ୍ୱାଧୀନତା ସଂଗ୍ରାମ ସମୟରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରିଥିଲେ ଓଡ଼ିଶା ସ୍ୱତନ୍ତ୍ର ରାଜ୍ୟ ଗଠନର ଜଣେ ବଡ଼ ନେତା ଥିଲେ ସମ୍ବଲପୁରରେ ତାଙ୍କ ନାଁ ହେଉଛି ଚନ୍ଦ୍ରଶେଖର ବେହେରା ସିଏ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଜଣେ ଆଧାର ଥିଲେ ବଡ଼ ସଂଗ୍ରାମ କରୁଥିଲେ କିନ୍ତୁ ସମ୍ବଲପୁରରେ ଯେଉଁ ସ୍କୁଲ ପ୍ରତିଷ୍ଠା କରିଥିଲେ ସେ ସ୍କୁଲର ନାଁ ହେଉଛି ନ୍ୟାସନାଲ ସ୍କୁଲ୍ ଅଫ୍ ସମ୍ବଲପୁର ଆମେ ଓଡ଼ିଆମାନେ ଆମର ଜଗନ୍ନାଥ ପୁରୀର ନାଥ ନୁହନ୍ତି ଓଡ଼ିଶାର ନାଥ ନୁହଁନ୍ତି ଆମ ଜଗନ୍ନାଥ ଜଗତର ନାଥ ଏଇଥିପାଇଁ ମୁଁ କହୁଛି ଆମ ଓଡ଼ିଆମାନଙ୍କର କେବଳ ଆଞ୍ଚଳିକ ଦୃଷ୍ଟିକୋଣ ନୁହଁ ଆମ ପାଖରେ ଏକ ରାଷ୍ଟ୍ରୀୟ ଦୃଷ୍ଟିକୋଣ ଅଛି ଏବଂ ସର୍ବ ବିଶ୍ୱବ୍ୟାପୀ ଏକ ଦୃଷ୍ଟିକୋଣ ଅଛି ଯେଉଁ ବିଚାର ମହାପ୍ରଭୁ ଜଗନ୍ନାଥଙ୍କ ପାଖରୁ ବାହାରିଛି ଆମେ ତା'ର ପ୍ରତିନିଧି ଦେଶକୁ ବଡ଼ କରିବା ପଚିଶ ବର୍ଷର ଅମୃତକାଳ ଛତିଶ ମସିହାରୁ ଆଉ ଆମ ପାଖରେ ପନ୍ଦର ବର୍ଷ ରହିଲା ଓଡ଼ିଶା ଶହେ ବର୍ଷ ପୂରଣ କରିବ ଦେଶର ଶହେ ବର୍ଷ ଆମର ଶହେ ବର୍ଷ ପନ୍ଦର ବର୍ଷ ଆଉ ପଚିଶ ବର୍ଷ ଇଏ ସମୟ ଭିତରେ ଅର୍ଗସ ଗଣମାଧ୍ୟମ ଭାବରେ ଓଡ଼ିଶାର ସାଧାରଣ ଲୋକର ସ୍ୱରକୁ ସବୁଠୁ ବଡ଼ ଜାଗାରେ ଥିବା ଲୋକ ପାଖରେ ଶକ୍ତିର ସହିତ ସାମର୍ଥ୍ୟର ସହିତ ବିନା ସମ୍ଝତାର ସହିତ ସାଧାରଣ ଲୋକଙ୍କ କଥାକୁ ଉଠାଇବା ପାଇଁ ବଦ୍ଧପରିକର ଏହି ଅବସରରେ ଅର୍ଗସ୍ର ସବୁ ବନ୍ଧୁମାନଙ୍କୁ ଏବଂ ରାଜ୍ୟବାସୀ ଓ ଦେଶବାସୀଙ୍କୁ ଅର୍ଗସ ତରଫରୁ ଅଭିନନ୍ଦନ ଏବଂ ଆମର ବିଶ୍ୱାସ ସମସ୍ତଙ୍କ ସମ୍ମିଳିତ ଉଦ୍ୟମରେ ନୂଆ ଭାରତ ହେବ ଆଉ ନୂଆ ଭାରତ ପାଇଁ ନୂଆ ଓଡ଼ିଶା ଜରୁରୀ ଆଉ ନୂଆ ଓଡ଼ିଶା ନିର୍ମାଣରେ ଗଣମାଧ୍ୟମର ଏକ ବଡ଼ ଭୂମିକା ଅଛି ଯେଉଁ ଗଣମାଧ୍ୟମର ବଡ଼ ଭୂମିକାର ପରିପ୍ରେକ୍ଷୀରେ ଅର୍ଗସ୍ ତା ଦାୟିତ୍ୱକୁ ନିଷ୍ଠାର ସହିତ ପାଳନ କରିବ ଆସନ୍ତୁ ଆମେ ଶପଥ ଦେବା ଗଣତନ୍ତ୍ରରେ ବଡ଼ ପୃଷ୍ଠଭୂମିରେ ସମସ୍ତଙ୍କର ଭୂମିକା ରହିବ ଆମର ଭୂମିକା ରହିବ ସାଧାରଣ ଲୋକର କଥାକୁ ସାଧାରଣ ଲୋକର ପ୍ରସଙ୍ଗକୁ ସବୁଠୁ ବଡ଼ ଜାଗାରେ ନିର୍ଭୀକତାର ସହିତ ଉପସ୍ଥାପିତ କରିବା ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଧନ୍ୟବାଦ जदि आपंक आम भिडी भल लगा तेब चेल्क लाइक सेयार और सब्सक्राइब करने को जमा भी तो नहीं